ନମସ୍କାର, ଆପଣଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ପଣା ସଂକ୍ରାନ୍ତି ଉପଲକ୍ଷେ ବେଲପଣା ବନାଇବା। ସେଥିପାଇଁ ମୁଁ ଗୋଟେ ବେଲକୁ ଭଲକି ଧୋଇ ଦେଇ ଭାଙ୍ଗିକି ଗୋଟେ ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଥିଲି, ଯାହାଦ୍ୱାରା କି ବେଲଟି ଟିକେ ଯଦି ଟିକେ ଟାଣ ଥିବ ନରମ ହୋଇଯିବ ଓ ତା'ର ଜୁସ୍ ସବୁ ଚାମଚରେ କୋରିଦେଲେ ଭଲକିନା ବାହାରିଯିବ। ତାପରେ ହାତକୁ ଭଲକିନା ଧୋଇଦେବା ଓ ବେଲର ପଲ୍ପ ସବୁକୁ ଭଲକିନା ଚକୁଟି ଦେବା। ଏଠି ମୁଁ ଭଲକିନା ସବୁ ଚକୁଟି ଦେଲି ବେଲର ପଲ୍ପସକୁ। ତାପରେ ଏଇଭଳିଆ ଗୋଟେ ଜାଲି କନାରେ ତାକୁ ଛାଣିଦେବା। ଆପଣଙ୍କ ପାଖରେ ବଡ଼ ଚଲା ଥିଲେ ସେଥିରେ ଛାଣିପାରିବେ କିମ୍ବା ଅଟା ଚଲାରେ ମଧ୍ୟ ଛାଣିପାରିବେ। ଛାଣିଦେଲେ ବେଲରେ ଥିବା ସବୁ ମଞ୍ଜି ସୂତା ବାହାରିଯିବ ଓ ପଣାଟି ପିଇବା ପାଇଁ ଭଲ ଲାଗିବ। ଏମିତିକା ଚିପୁଡ଼ିକି ସବୁ ଜୁସ୍ ବାହାର କରିଦେବା। ଜୁସ୍ ବାହାରିଗଲା। ମୁଁ ଗୋଟେ ବଡ଼ ଗ୍ଲାସ୍ ପଣା ଏଠି ବନାଇବି, ସେଥିପାଇଁ ଯେତିକି ଦରକାର ଜୁସ୍ ରଖିକି ବାକି ତକ କାଢ଼ିକି ରଖିଦେବି। ଏବେ ଏଥିରେ ମୁଁ ଟିକେ ପାଣି ମିଶାଇ ଦେଲି। ବେଲପଣା ସବୁବେଳେ ଟିକେ ମିଠା ହୋଇଥିଲେ ହିଁ ଭଲ ଲାଗେ, ସେଥିପାଇଁ ମୁଁ ଏଠି 4 ଚାମଚ ଚିନି ଦେଇଛି। ଆପଣ ନିଜ ସ୍ୱାଦ ଅନୁସାରେ ଦେବେ, ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ତାପରେ ଛୋଟ ଛୋଟ 2ଟା କଦଳୀକୁ ମୁଁ ଏଠି ଚକଟିକି ପକାଇ ଦେଇଛି। କଦଳୀକୁ ଏକଦମ ଭଲକିନା ଚକଟିବେନି, ଟିକେ ଟିକେ ଖଣ୍ଡ ଖଣ୍ଡ ଥିଲେ ପଣା ପିଇବାକୁ ଭଲ ଲାଗେ। ତାପରେ 2 ଛୋଟ ଚୁନ ଚୁନ କଟା ଆପେଲ ପକାଇବା, 2 ଚାମଚ ଛୋଟ କିସମିସ୍ ପକାଇବା, 2 ଚାମଚ ନଡ଼ିଆ କୋରା ପକାଇବା ଓ ଗାଈ କ୍ଷୀର ଛେନା 2 ଚାମଚ ପକାଇବା। ଆପଣ ଚାହିଁଲେ ଅଧିକ ମଧ୍ୟ ପକାଇ ପାରିବେ। କାଜୁ ଖଣ୍ଡ 2 ଚାମଚ ପକାଇ ଦେଇଛି। ପଣାରେ ଗୋଲମରିଚ ଗୁଣ୍ଡ ପଡ଼ିଲେ ଭଲ ଲାଗେ, ତେଣୁ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ଦେଇଛି। ଯଦି ଆପଣଙ୍କ ପାଖରେ ବୁନ୍ଦି ଥିବ ତେବେ ଆପଣ ବୁନ୍ଦି ପକାଇଦେବେ। ମୁଁ ଏଠି ବୁନ୍ଦି ଲଡ଼ୁକୁ ଗୋଟେ ଭାଙ୍ଗିକି ପକାଇ ଦେଇଛି। ଆପଣ ଚାହିଁଲେ ନିଜ ସ୍ୱାଦ ଅନୁସାରେ ଆଉ କିଛି ଜିନିଷ ମଧ୍ୟ ଆଡ଼୍ କରିପାରିବେ। ଏଥର ରେଡ଼ି ହୋଇଗଲା ଆମର ଟ୍ରାଡ଼ିସନାଲ୍ ପଣା ସଂକ୍ରାନ୍ତି ବେଲପଣା। ଏହାର ଟେଷ୍ଟ ଏମିତି ଯେ ନ ପିଉଥିବା ଲୋକ ମଧ୍ୟ 2 ଗ୍ଲାସ୍ ପିଇଦେବ। ଚାଲନ୍ତୁ ଆକୁ ଗୋଟେ ଗ୍ଲାସ୍ରେ ଏବେ ସର୍ଭ କରିଦେବା। ଗ୍ଲାସ୍ରେ କିଛି ବରଫ ଖଣ୍ଡ ପକାଇବା, କାରଣ ପଣାଟି ଥଣ୍ଡା ହେଉଥିଲେ ଭଲ ଲାଗେ। ଆଉ ବଳିଥିବା କାଜୁ, କିସମିସ୍, ନଡ଼ିଆ କୋରା, ଛେନା ଓ ବୁନ୍ଦିରେ ଗାର୍ନିସିଂ କରିଦେବା। ଏବେ ବନାନ୍ତୁ, ପିଅନ୍ତୁ ଓ କିଭଳି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ଯେବେ ଯିବା ପୂର୍ବରୁ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you for watching.